ଆଜି ମକର ସଂକ୍ରାନ୍ତିରେ ଡମଡମଣି ଯାତ୍ରା ତଥା ମକର ମେଳା ଉପଲକ୍ଷେ ପ୍ରବଳ ଜନଗହଳି ସହିତ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। କଟକରୁ ଏହା ପ୍ରାୟ 30 କିଲୋମିଟର ଦୂର ଅଟେ। ଚୌଦ୍ୱାର, ଶଙ୍କରପୁର, ମଙ୍ଗରାଜପୁର, ତାପରେ କୋଚିଲା, ନୂଆଗାଁ ଦେଇ ଡମଡମଣିକୁ ରାସ୍ତା ଯାଇଛି। ଆପଣ ଲୋକ ଦେଖିପାରୁଥିବେ, ଜନଗହଳି, ପ୍ରବଳ ଜନଗହଳି। ସମସ୍ତେ ଡ୍ୟାମ୍ ନିକଟରେ ଲୋକମାନେ ଆମର ମଜା ନେଉଛନ୍ତି ହ୍ରଦର। ଲୋକମାନେ ଆମର ମଜା ନେଉଛନ୍ତି ଡ୍ୟାମ୍ର, କିନ୍ତୁ ଫଟୋ ରିଲ୍ ଉଠେଇବାରେ ବ୍ୟସ୍ତ। ଆପଣ ଏଇ ଦେଖିପାରୁଛନ୍ତି ପୁରା ଡ୍ୟାମ୍ର ଦୃଶ୍ୟ। ଡ୍ୟାମ୍ର ଚାରିପଟେ ପୁରା ପାହାଡ଼ ପାହାଡ଼। ଆଜି ମାଙ୍କର ଯାତ୍ରା ଉପଲକ୍ଷେ ପ୍ରବଳ ଜନଗହଳି। ପୋଲିସ ପ୍ରଶାସନ ସବୁ ଜଗିଛନ୍ତି, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ। ଦେଖନ୍ତୁ। ପୋଲିସ ପ୍ରଶାସନ କୌଣସି ଅଘଟଣକୁ ରୋକିବା ନିମନ୍ତେ ପର୍ଯ୍ୟଟକମାନଙ୍କୁ ଜଗିଛନ୍ତି। ସେଥିପାଇଁ ପୋଲିସ ଭାଇମାନଙ୍କ ଟେନସନ୍ ଅଧିକ ଜଣାପଡ଼ୁଛି। ଏହି ଜଳଭଣ୍ଡାର ଗଭୀରତା ପ୍ରାୟ 80 ଫୁଟ। ଏହି ଅଞ୍ଚଳ ଡାଳିଯୋଡ଼ା ବନାଞ୍ଚଳ ତଥା କପିଳାସ ଫରେଷ୍ଟ ରେଞ୍ଜ, କଟକ ବନଖଣ୍ଡ ଅନ୍ତର୍ଭୁକ୍ତ। ପାଣି ଜମିଟା ସେଠି ଫାଟିଛି, ଫାଟିବନି ଆଉ ପାଣି କାଇଁ?